ସଜେଇ ହେଲାଣି ସହର, ଆଉ ସଜେଇ ହେଲାଣି ପୂଜା ମଣ୍ଡପ। ମାଙ୍କ ଆଗମନ ପାଇଁ ଭାଇଚାରାର ସହରରେ ଦେଖିବାକୁ ମିଳିଲାଣି ପୂଜାର ପ୍ରସ୍ତୁତି। ଯାଜପୁରର ଗଣପର୍ବ କାଳୀପୂଜା ପାଇଁ ଏବେ ଉତ୍ସବ ମୁଖର ଯାଜପୁର ସହର। ଯାଜପୁର କାଳୀପୂଜା ଓଡ଼ିଶା ପ୍ରସିଦ୍ଧ ଥିବାବେଳେ ଚଳିତ ବର୍ଷ ବେଶ ଜାକଜମକ ଆଉ ଆଡ଼ମ୍ବର ସହ ପୂଜା ପାଇବେ ମା। ମାଙ୍କ ଆଗମନକୁ ଆଉ ଦିନ କେଇଟା ବାକି ଥିବାବେଳେ ମଣ୍ଡପଗୁଡ଼ିକୁ ବେଶ ଚିତ୍ତାକର୍ଷକ କରିବା ପାଇଁ ଲାଗି ପଡ଼ିଛନ୍ତି କାରିଗରମାନେ। ଗଣପର୍ବ କାଳୀପୂଜା ପାଇଁ ଉତ୍ସବ ମୁଖର ଥିବା ଯାଜପୁର ସହରରେ ଶେଷ ସ୍ପର୍ଶରେ କାରିଗର। ଲୋକଙ୍କ ଆକର୍ଷଣ ପାଇଁ ମଣ୍ଡପଗୁଡ଼ିକରେ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ଦିଆଯାଉଛି ଜୀବନ୍ତ ପ୍ରତିବିମ୍ବ। କେଉଁଠି ମାଙ୍କ ଶ୍ମଶାନର ଦୃଶ୍ୟ, ଆଉ କେଉଁଠି ମାଙ୍କ ଉଗ୍ର ରୂପ। ପ୍ରତ୍ୟେକ ବର୍ଷ ଗଣପର୍ବକୁ ମନଭରି ଉପଭୋଗ କରିବା ପାଇଁ ଚାହିଁ ରହିଥିବା ଯାଜପୁରବାସୀ ଦୀର୍ଘ 2 ବର୍ଷ ଧରି କରୋନା ପାଇଁ ବଞ୍ଚିତ ଥିଲେ, ଆଉ ଚଳିତ ଥର ଏହାକୁ ଉପଭୋଗ ପାଇଁ ଏବେଠୁ ରହିଛି ପ୍ରସ୍ତୁତି। ବିଶେଷ କରି ଯାଜପୁର ମ୍ୟୁନିସିପାଲିଟିର ପ୍ରସିଦ୍ଧ ହେଉଛି କାଳୀପୂଜା। ଏଠି ଆମର ପ୍ରତିବର୍ଷ ସବୁ ବିଭିନ୍ନ ପ୍ରକାରର ଲୋକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ମୂର୍ତ୍ତି ଆମେ କରୁ, କାଳୀଙ୍କର ସଜାସଜି କରୁ। ଏ ବର୍ଷ ଆମର ମାଆଙ୍କର ସହିତ ଗୋଟେ ଶ୍ମଶାନର ଦୃଶ୍ୟ ଆମେ ଦେଖେଇଛୁ, ତା'ର ସସ୍ପେନ୍ସ ରହିବାର ଗୋଟେ ଜିନିଷ ଆମେ ଲୋକଙ୍କୁ ଦେଖେଇବାକୁ ସେଥିପାଇଁ ବ୍ୟସ୍ତ ଭିତରେ ରହିଛୁ। ଆମେ ମନଭରି ଉପଭୋଗ କରୁ, ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ, ଆମେ ପ୍ରତିଦିନ ବାହାରକୁ ବାହାରିକି ବୁଲିବାକୁ ଯାଉ, ଆମକୁ ବହୁତ ଭଲ ଲାଗେ। ଏ ବର୍ଷ ଯେହେତୁ ଏଇଟା ପୁଣି ଆଉ ଥରେ ପାଳନ ହେଉଛି, ତେଣୁକି ଆମ ମନରେ ବହୁତ ଉତ୍ସାହ ଅଛି, କେମିତି ଆମେ ଯିବୁ, ଏନ୍ଜୟ କରିବୁ, କେମିତି ବୁଲିବୁ, ଯାଜପୁର ସହର ପୁରା ଆଲୋକମୟ ହୋଇଯିବ। ଭାଇଚାରାର ସହରରେ ମା କାଳୀଙ୍କ ପୂଜା ପାଇଁ ଏକାଠି ହୋଇଥାନ୍ତି ହିନ୍ଦୁ ଆଉ ମୁସଲିମ। ଗୋଟିଏ ମତ ଆଉ ଗୋଟିଏ ମନ ନେଇ ଗଣପର୍ବକୁ ଚିତ୍ତାକର୍ଷକ କରିବା ପାଇଁ ଲାଗି ପଡ଼ିଥାନ୍ତି। ଯାଜପୁର ସହରରେ 35 ମଣ୍ଡପରେ ଉଭୟ ମା କାଳୀ ଆଉ ଲକ୍ଷ୍ମୀନାରାୟଣ ପୂଜା ପାଉଥିବା ବେଳେ ବ୍ୟାସନଗରରେ 15 ମଣ୍ଡପରେ ପୂଜା ପାଇଥାନ୍ତି ମା। ତେବେ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି ବ୍ୟାପକ ପ୍ରସ୍ତୁତି। 11 ମାଜିଷ୍ଟ୍ରେଟଙ୍କ ସହ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଯାଜପୁର ସହର ଏକ ଭାଇଚାରାର ସହର, ଏ ସହରରେ ଏକ ନିଆରା ସହର, ଏ ସହରରେ ହିନ୍ଦୁ ମୁସଲମାନ ଭାଇମାନେ ମିଳିମିଶି ପୂଜା ପ୍ରତ୍ୟେକ ବର୍ଷ ଧୁମ୍ଧାମ୍ରେ ପାଳନ କରନ୍ତି। ଆମେ ଆଶା କରୁଛୁ ଏ ବର୍ଷ ନିଶ୍ଚିତ ଭାବରେ ଭଲ ଭାବରେ ପୂଜା ପାଳନ କରାହେବ, ଧୁମ୍ଧାମ୍ରେ କରାହେବ, ରଙ୍ଗମଞ୍ଚ ହେବ, ମେଲୋଡ଼ି ହେବ। ଏ ଯେଉଁ ଭାଇଚାରା ରହିଛି ଏଟା ଅକ୍ଷୁର୍ଣ୍ଣ ରହିବ, ଆଗାମୀ ଦିନରେ ଏଟା ଅକ୍ଷୁର୍ଣ୍ଣ ରହିବ। କାଳୀ ପୂଜା ପାଇଁ ବ୍ୟାପକ ବ୍ୟବସ୍ଥା ପ୍ରସ୍ତୁତି କରାଯାଇଛି, ପ୍ରକୃତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିକି କେମିତି ବିନା ଦ୍ୱନ୍ଦ୍ୱରେ କିଛି ଅସୁବିଧା ନ ହୋଇକି ପୂଜା ସମ୍ପୂର୍ଣ୍ଣ ହେବ। ଛକମାନଙ୍କରେ ପୋଲିସ ଡିପ୍ଲୋମେଟ୍ ହେବା ସହିତ ଆମେ ଯାଜପୁର ଟାଉନ୍ ଏରିଆରେ 11 ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ଡିପ୍ଲୋ କରାଯାଇଛି। ଆଗାମୀ 24 ମାଙ୍କ ପୂଜା ହେବାକୁ ଥିବାବେଳେ ଯାଜପୁରବାସୀଙ୍କ ମନରେ ରହିଛି ଅନେକ ଉତ୍କଣ୍ଠା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।